ବ୍ଲଗ ଭିଡ଼ିଓ ସ୍ୱାଗତ କରୁଛି। ହେଲା ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଯାଆନ୍ତୁ। ଆଜିର ପାଣିପାଗ ଗାଇସ୍ ଦେଖନ୍ତୁ କେମିତି ଦେଖାଯାଉଛି। ଏଇ ଭାଇମାନେ ଅଛନ୍ତି ସେ ଟୁଙ୍ଗ ଦଳ ଅଛି। ଆର ଗୋଟେ ଦାନ୍ତ ଭାଙ୍ଗି ଯାଇଛି ଦେଖନ୍ତୁ। ଦେଖନ୍ତୁ ଏଇଟା ପାଗଳଟା ଏଇଟା ଟୁକି ପାଗଳଟା ଏଇଟା ଗୋଟେ ଏଇଟା ଜଣେ ଅଛନ୍ତି କୋଟିଂ କାଢିଆ ବାବୁ ଦେଖନ୍ତୁ। ଆଣା ହେଲା ହେୟାର କଟ୍ ବୟ, ଆଣା ହେଲା www.com, ତାଙ୍କ ନାଁ ହେଲା ସୂର୍ଯ୍ୟମଣି ଦାସ। ପୁରା ସବୁ ବକରା ଯାକ ଡ୍ୟାନ୍ସ ଦେଖ, ଡ୍ୟାନ୍ସ ଫୋନରେ ଡ୍ୟାନ୍ସ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଆମ ଖାତାକୁ ପଳେଇବି। ଦିଟା ପ୍ଲସ୍ ଆଉ ଯଦି ସପୋର୍ଟ କରିବେ ଜାଣିବି ପୁରା ମଜାଦାର ଜାଣିବି ଅପେକ୍ଷା ଥାଉ। ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଅଧାଟା ପଳେଇଆସିବି। ଦେଖନ୍ତୁ ପୁରା ସୁନସାନ ଆଉ ପାଣିପାଗ ଦେଖନ୍ତୁ। ପୁରା ଟେଣ୍ଟ ହାଉସ୍ ଦେଖନ୍ତୁ ଗାଇସ୍। ଏଠି ପୁରା ବର୍ଷା ହେଲେ ପୁରା ପାଣି ଜମିଯାଏ। ଏପଟେ ଆମ ଖାତା ଯିବାକୁ ରାସ୍ତା ଅଛି ତ ରଖୁଛି, ଦେଖା ଦେଖନ୍ତୁ ଗୋଟେ ଲାଇନ୍ ବନ୍ଦ ଅଛି। ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଆମ ଖାତା ଉପରେ ଅଛି। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। କମେଣ୍ଟରେ କହିବେ ଭିୟୁଟା କେମିତି ଲାଗୁଛି, ସେଇଟା ମୁଁ ଲେଖିନି। ଏପଟେ ହାତ ଯିଏ ରାସ୍ତାଟା ଅଛି ଏପଟେ ଏବେ ସେନ ଆମେ ପହଞ୍ଚିନ ଏ ଯୋଗର କଲର ମାରିଥିଲି। ଏପଟେ ଲାଷ୍ଟ ଆଡ଼େ ଯେ ପୁରା କଲର ଖାତାଟା ଲାଷ୍ଟ ଆଡ଼େ ପୁରା, ଆଉ ଯେଉଁ ଧୂଆଁ ବାହାରୁଛି ସେଇଟା ରମ୍ ଖାତାଟା। ଏପଟେ ସାଇଡ଼୍ ଅଛି ମାରୁତି ଆଡ଼େ ମାରୁତି। ଦେଖନ୍ତୁ ଯେଉଁ ରଙ୍ଗ ଟେମ୍ପୁରେ ଦେଖାଯାଉନି ସେପଟେ ହେଲା ମାରୁତି। ଗୋଟେ ଏଆଡ଼େ ଗୋଟେ ଟ୍ରାନ୍ସଫର ଗୋଟେ ଫଟୋ ଇଏ ହେଲା ଆମର ଖାତା। ଆହୁରି ମଝିରେ ହ୍ୟାଲୋ ଗାଇସ୍, ଏବେ ବର୍ତ୍ତମାନ ଆମ ରୁମ୍ ପଳେଇ ଆସିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବି। ନୂଆ ଭିଡ଼ିଓ ଆସିବି। ରଖୁଛୁ, ଦେଖା ନେକ୍ସଟ ବ୍ଲଗ୍ରେ।